ଗୌରୀ ମୋତେ ଗୋଟେ ଆମ୍ବ ଜୁସ୍ ଦେଲ, ଆଉ ମୋତେ ଗୋଟେ ପାଇନାପଲ୍ ଜୁସ୍ ଦିଅ। ମୋତେ ଗୋଟେ ମିକ୍ସ ଫ୍ରୁଟ୍ ଜୁସ୍ ଦିଅ। ଏମିତି କେମିତି ହବ? ମୁଁ ପିଇବି କଲରା ଜୁସ୍ ଆଉ ତୁ ପିଇବୁ ମିକ୍ସ ଫ୍ରୁଟ୍ ଜୁସ୍। ତୁ ବି କଲରା ଜୁସ୍ ପିଇନା। ରାନୁ ଏକଥା ଶୁଣିଲା। ରାନୁ ଚଢ଼େଇ କହିଲା, ଝୁନୁ ମାଉସୀ, ସେ ତ ମିକ୍ସ ଫ୍ରୁଟ୍ ଜୁସ୍ ପିଇବ, ସେ କଲରା ଜୁସ୍ ପିଇବ ନାହିଁ। ତୁ ତାକୁ ବାଧ୍ୟ କାଇଁ କରୁଛୁ? ତୁ ବି ମିକ୍ସ ଫ୍ରୁଟ୍ ଜୁସ୍ ପିଇଲା। ହାୟ ରେ ମେରି କିସ୍ମତ, ମୋତେ ତ ମିକ୍ସ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଇଚ୍ଛା ହେଉଛି, ହେଲେ ମୁଁ ପିଇପାରିବି ନାହିଁ। ମୋତେ ତ ସୁଗାର। ମୋତେ ଗୋଟେ କଲରା ଜୁସ୍ ଦିଅ। ହଁ ରାନୁ, ଝୁନି ମାଉସୀ ତ ସବୁଦିନ କଲରା ଜୁସ୍ ପିଏ। ହଁ ଗାଳୁ, ସେଥିରେ ଆଲୁବେରା ମିଶିବା ପାଇଁ ଜମା ବି ଭୁଲିବୁନୁ। କାଳୁ, ତୁମ ଜୁସ୍ ବହୁତ ଭଲ ଥିଲା, କିନ୍ତୁ ଏବେ ଏତେ ଆଉ ଭଲ ଲାଗୁନି। ତୁମ ଟେଷ୍ଟ ଦିନକୁ ଦିନ କମିଗଲାଣି। ତୁମେମାନେ ତ ଜୁସ୍ ପିଇ ସାରିଲ, ଏବେ ତୁମେ ତୁମମାନଙ୍କୁ ପଇସା ଦିଅ। ପଇସା ଦେଇ ସବୁ ଚଢ଼େଇ ସେମାନେ ଚାଲିଗଲେ। ଜଗୁ ସେହି ସମୟରେ ଆସିଲା। ବାପା, ମୁଁ ତୁମକୁ ଗୋଟେ ରିମୋଟ ଗାଡ଼ି ମାଗୁଛି, ହେଲେ ତୁମେ ମୋତେ ଦେଉନାହଁ। ଆଜି ମୋର ରିମୋଟ ଗାଡ଼ି ଦରକାର, ତୁମେ ଯେମିତି ହେଲେ ଦିଅ। ଆଜି ମୁଁ ବହୁତ ପଇସା କମେଇଛି। ଆଜି ମୁଁ ଜରୁର ତତେ ରିମୋଟ ଗାଡ଼ି କିଣିକି ଦେବି। କାଳୁ ଜଗୁ ପାଇଁ ରିମୋଟ ଗାଡ଼ି କିଣିକି ଆଣିଲା। ଜଗୁ ଖୁସିରେ ଗାଡ଼ି ନେଇ ସେଠାରୁ ଚାଲିଗଲା। ଜଗୁ ତା ଖେଳନା ଧରି ସନୁ ଆଉ ପିଙ୍କି ପାଖକୁ ଆସିଲା। ଦେଖ ସାଙ୍ଗମାନେ, ମୋ ମମି ପାପା ମୋ ପାଇଁ ରିମୋଟ ଗାଡ଼ି ଆଣି ଦେଇଛନ୍ତି। ଦେଖ, କେତେ ସୁନ୍ଦର ମୋ ଗାଡ଼ି। ଜଗୁ, କଣ ତୁ ତୋ ଗାଡ଼ିକୁ ଆମକୁ ଟିକେ ଦେବୁ? ନାହିଁ ରେ ବାପା, ମୁଁ ତୁମ ସହିତ ମୋ ଗାଡ଼ିକୁ ସେୟାର କରିପାରିବି ନାହିଁ। ତୁମେ ଯଦି ଏ ଗାଡ଼ି ଖେଳିବ, ତାହେଲେ ସେ ଗାଡ଼ିର ସବୁ ଚାର୍ଜ ଜଲ୍ଦି ସରିଯିବ। ତୁମେ ଯଦି ଗାଡ଼ି ଖେଳିବାକୁ ଚାହୁଁଛ, ତାହେଲେ ତୁମ ମମି ପାପାଙ୍କୁ କୁହ। ଏମିତି କହି ଜଗୁ ତା ଗାଡ଼ି ନେଇ ସେଠାରୁ ଚାଲିଗଲା। ଗର୍ବିଟା, ତା ଖେଳନା ଆମକୁ ଦେଲା ନାହିଁ। ଯଦି ଦବାରେ ନଥିଲା, ତାହେଲେ ସେ ଏଟାକୁ କାହିଁକି ଆସୁଥିଲା? ମମି, ଆମ ପାଇଁ ଏମିତି ଗାଡ଼ି କେବେ ଆଣିଦବ? ହଁ, ଜଲ୍ଦି ଆଣିଦେବି, କିନ୍ତୁ ଏବେ ତୁମେ ଏହା ଖେଳ। ମୁଁ ଝୁନି ପାଖରୁ ଆସୁଛି। ଟୁନି ଯିବା ସମୟରେ ରାନୁ ଆସୁଥିଲା। ଟୁନି, ତୁମେ କୁଆଡ଼େ ଯାଉଛ? ରାନୁ, ମୁଁ ଝୁନି ମାଉସୀଙ୍କ ଘରକୁ ଯାଉଥିଲି।
କ'ଣ କାମ କରିବି ସେ ବିଷୟରେ କିଛି ଜାଣିବା ପାଇଁ। ପିଲା ବହୁତ ଦିନ ହେଲା ରିମୋଟ୍ ପାଇଁ ଜିଦ୍ କରୁଛନ୍ତି। ହଁ, ତୁମେ ତ ଜୁସ୍ ସେଣ୍ଟର କରିବ ବୋଲି କହୁଥିଲ ନା? ହଁ, କିନ୍ତୁ ମୁଁ ଯେବେ ମଧ୍ୟ ଫଳ ତୋଳିବା ପାଇଁ ଯାଏ କାଳ ମୋତେ ଧୋକା ଦେଇ ବାହାର କରିଦିଏ। ମୁଁ ଅଲଗା ଗୋଟେ ଫଳ ଜାଗା ଦେଖିଛି। ସେଠାରେ ବହୁତ ସୁନ୍ଦର ସୁନ୍ଦର ଫଳ ଅଛି। ଆରେ ବା, ଇଏ ତ ବହୁତ ଭଲ କଥା। ମୁଁ ଏବେ ଯାଇକରି ଦେଖୁଛି। ଠିକ୍ ଅଛି ଟୁନି, ତୁମେ ଏବେ ଯାଅ। ଟୁନି ଝରଣା ପାଖକୁ ଗଲା ଆଉ ସେଇଠି ବହୁତ ଫଳ ଗଛ ଥିଲା। ଆରେ ବା, ଏଠି ତ ବହୁତ ଫଳ ଗଛ ଅଛି। ମୁଁ ଏଇଠି ଜୁସ୍ ସେଣ୍ଟର ଖୋଲିବି। ଏହା କହି ସେ ତା ଘରକୁ ଗଲା ଆଉ ସୋନୁ ପିଙ୍କିକୁ ଏକଥା କହିଲା। ତା ପରଦିନ ସେ କିଛି ଫଳ ଆଣି ଜୁସ୍ କରିଲା ଆଉ କେତେ ଗୁଡ଼ିଏ ପକ୍ଷୀ ସେଠାକୁ ଆସିଲେ। ତା ଜୁସ୍ ପିଇ ସମସ୍ତେ ବହୁତ ଖୁସି ହେଲେ। ଆରେ ବା, କେତେ ସୁନ୍ଦର ଜୁସ୍ ବନେଇଛ ତୁମେ। ଏଥିରେ ଯଦି କିଛି ବରଫ ମିଶନ୍ତା ତାହେଲେ ବହୁତ ଭଲ ହୋଇଥାନ୍ତା। ନାହିଁ, ବରଫ ମିଶାଇଲେ ଦେହ ଖରାପ ହେବ, ଫଳର ସ୍ୱାଦ ମଧ୍ୟ କମିଯିବ। ତାହେଲେ କାଳୁ ଫଳରେ ଅଧିକ ବରଫ ମିଶାଉଛି, ସେଥିପାଇଁ ଜୁସ୍ର ଟେଷ୍ଟ ଦିନକୁ ଦିନ କମିଯାଉଛି। ଯଦି ଏମିତି ଚାଲିବ ତାହେଲେ ଆମ ପାଖକୁ ତ ଆଉ କେହି ଆସିବେ ନାହିଁ। ଆମେ ଏବେ କ'ଣ କରିବା? ତୁମେ ଚିନ୍ତା କରନି, ଦେଖ ମୁଁ ଏବେ କ'ଣ କରୁଛି। ତା ପରଦିନ ଜଗୁ ସବୁ ଫଳ ଘରକୁ ନେଇ ଚାଲି ଆସିଲା। ଏକଥା ତା ବାପା କହିଥିଲା। ଟୁନି ତା ପରଦିନ ଫଳ ଆଣିବାକୁ ଯାଏ, ଦେଖିଲା ଗଛରେ ଗୋଟିଏ ମଧ୍ୟ ଫଳ ନାହିଁ। ହେ ଉପରବାଲା, ଏସବୁ କଣ? ଏସବୁ କରି କାହାକୁ କଣ ମିଳିବ? ଟୁନି ରାନ ପାଖକୁ ଯାଇ ସବୁ କହିଲା। ଝୁନି ମାଉସୀ କହିଲା, ତୁ ଚିନ୍ତା କର ନାହିଁ, ଟୁନି ମୋ ପାଖରେ ଯାଦୁର ଆମ୍ବ ଟାକୁଆ ଅଛି। ଏହା ଜଲ୍ଦି ଜଲ୍ଦି ଗଛରେ ବଢ଼ି ବହୁତ ଫଳ ଆସିବ। ଟୁନି ସେ ଟାକୁଆ ନେଇ ପୋତିଲା ଆଉ ତାହା ଦିନକୁ ଦିନ ବହୁତ ଶୀଘ୍ର ଶୀଘ୍ର ବଢ଼ିଲା ଆଉ ବହୁତ ଫଳ ହେଲା। ଜଗୁର ବାପା ଯେଉଁ ସବୁ ଫଳ ନେଇଥିଲା ତାହା ସରିଗଲା। ଟୁନା ଆମ୍ବ ନେଇ ଜୁସ୍ କଲା, ତାହା ବହୁତ ବେପାର ହେଲା। ଆମେ ଯେଉଁଭଳି କର୍ମ କରିଥିଲେ ସେଇଭଳି ଫଳ ପାଇଲେ। ଜଗୁର ବାପା, ଏଥର ଆମେ ଭଲ କାମ କରିବା। କାଳୁ ନିଜ ଭୁଲ ବୁଝିପାରିଲା। ଟୁନିର ମଧ୍ୟ ବହୁତ ଭଲ ଜୁସ୍ ବେପାର ହେଲା।